ଜଳକାର ବନ୍ୟା ପାଣି ବଢ଼ିବା ଦ୍ୱାରା ପ୍ରଭାବିତ ହେବ ଦୁଇଟି ବ୍ଲକର 8 ପଞ୍ଚାୟତ। ଲଘୁଚାପ ବର୍ଷା ପାଇଁ ଜଳକାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସଞ୍ଜୟ ଦାସ। ସଞ୍ଜୟ, ବର୍ତ୍ତମାନ ବାଲେଶ୍ୱରରେ ବନ୍ୟା ସ୍ଥିତି ଉପୁଜିପାରେ, ଇଏ ଆଶଙ୍କା ବା ଅନୁମାନ ଏଇଥିପାଇଁ କହିପାରିବା ଜଳକା ନଦୀର ଜଳସ୍ତର ଧୀରେ ଧୀରେ ସକାଳ 7ଟା ଠାରୁ ବୃଦ୍ଧି ପାଉଛି। କ'ଣ ରହିଛି ଅଧିକ ଚିତ୍ର ଏବଂ କେତେ ପରିମାଣର ଜଳସ୍ତର ବର୍ତ୍ତମାନ ରହିଛି, କ'ଣ ରହୁଛି ଅଧିକ ଅପଡେଟ୍? ବିଲକୁଲ ଶୁଭସ୍ମିତା, ଦେଖନ୍ତୁ ଯେଉଁଭଳି ଭାବରେ ବାଲେଶ୍ୱର ଯେଉଁ ବସ୍ତା ଜଳକା ନଦୀ ରହିଛି, ଜଳକା ନଦୀରେ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ବନ୍ୟା ଜଳ। କାରଣ ବସ୍ତାରେ ଯେଉଁ ରହିଛି, ବସ୍ତାରେ ମଥାନୀ ଠାରେ ଯେଉଁ ରହିଛି ବିପଦ ସଂକେତ ଯେଉଁ ରହିଥିଲା ଯେ 6.50 ମିଟର ଯେତେବେଳେ ରହିଥିଲା, ଏବଂ ବର୍ତ୍ତମାନ ଯାହା ସକାଳ 9ଟା ସୁଦ୍ଧା ଯାହାକି ସୂଚନା ଆସି ମିଳୁଛି ଯେ 7.10 ମିଟରରେ ପ୍ରଭାବିତ ହେଉଛି। ତେଣୁ କୋଉଠି ନା କୋଉଠି ବହୁ ବିପଦ ସଂକେତ ଉପରେ ଜଳକା ବର୍ତ୍ତମାନ ପ୍ରଭାବିତ ହେଉଛି, ଯୋଉଠି କୁହାଯାଉଛି ଯେ ପାଖାପାଖି ଦୁଇଟି ବ୍ଲକ, ଅର୍ଥାତ୍ ବାଲେଶ୍ୱର ସଦର ବ୍ଲକର ଦୁଇଟି ପଞ୍ଚାୟତ ଏବଂ ବସ୍ତା ବ୍ଲକର 5ଟି ପଞ୍ଚାୟତ ପ୍ରଭାବିତ ହବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ ଯେତେବେଳେ ଜଳକାରେ ବନ୍ୟା ହୁଏ, ସେତେବେଳେ ଏଇ 8ଟି ପଞ୍ଚାୟତ ପାଖାପାଖି ଲୋକେ ଦୁର୍ଦ୍ଦଶା ଭୋଗିଥାନ୍ତି ବନ୍ୟା ଜଳରେ, ମାସ ମାସ ଧରି ଯାହାକି ବନ୍ୟା ପାଣିରେ, ବନ୍ୟା ଘର ପାଣିରେ ରହିଥାନ୍ତି। ତେଣୁ ସେମାନଙ୍କ ସ୍ଥିତି, ଅର୍ଥାତ୍ ପୂର୍ବରୁ ଦେଖିଥିବେ ମାସକ ଭିତରେ ଜଳକାରେ ବନ୍ୟା ଯାଇଛି, ତେଣୁ ତାରି ଭିତରେ ପୁଣି ପାଣି ଶୁଖୁ ନ ଶୁଖୁ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ଇଏ କୋଉଠି ନା କୋଉଠି କହିପାରିବା ଯେ ଲୋକଙ୍କ ଦୁର୍ଦ୍ଦଶା ବଢୁଛି ବନ୍ୟା ଜଳ ପାଇଁ। ବର୍ତ୍ତମାନର ଜଳକା ର ସ୍ଥିତି ଯଦି ଦେଖିବା ଯେ ବିପଦ ସଂକେତ, ଅର୍ଥାତ୍ ଯୋଉ ବିପଦ ସଂକେତ ମଥାନୀ ଠାରେ ରହିଥିଲା 6.50 ମିଟର ରହିଥିଲା, କିନ୍ତୁ ତାକୁ ଅତିକ୍ରମ କରି ଅର୍ଥାତ୍ ସକାଳ 9ଟା ସୁଦ୍ଧା 7.10 ମିଟରରେ ପ୍ରଭାବିତ ହଉଛି। ଆହୁରି ଆଗକୁ ବୃଦ୍ଧି ହବ ବୋଲି ଯାହା ଜଳ ସମ୍ପଦ ବିଭାଗ ପକ୍ଷରୁ ସୂଚନା ମିଳୁଛି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଏଥର ବି ହୁଏତ ବଡ ଧରଣର ବନ୍ୟା ଦେଖାଦେବ ଜଳକା। ତେଣୁ ଯୋଉ ଲଘୁଚାପ ବର୍ଷାରେ ଯେଉଁଭଳି ଭାବରେ ବନ୍ୟାର ସ୍ଥିତି ଏବଂ ଉପର ମୁଣ୍ଡା କଥା କହିବା, ମୟୂରଭଞ୍ଜରେ ଯେତେବେଳେ ବର୍ଷା ପ୍ରବଳ ହଉଛି ଆଉ ସେ ପାଣି କୋଉଠି ନା କୋଉଠି ଜଳକାକୁ ପ୍ରଭାବିତ ହଉଛି, ଆଉ ଜଳକାରେ ପ୍ରଭାବିତ ହବା ପରେ ବସ୍ତାରେ, ଆଉ ବସ୍ତାରେ ଯୋଉଠି ମଥାନୀ ଠାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ତେଣୁ ପ୍ରଭାବିତ ହବା ଯଥେଷ୍ଟ ସମ୍ଭାବନା ରହିଛି। ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ, ଅର୍ଥାତ୍ ସୂଚନା ମଧ୍ୟ ଦିଆଯାଉଛି ଯେ ବନ୍ୟା ପୀଡ଼ିତା ଯୋଉ ପୀଡ଼ିତ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ରହିଛି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉପର ମୁଣ୍ଡାକୁ ଅର୍ଥାତ୍ ବାତ୍ୟା ସ୍ଥଳକୁ ନିଆଯାଇ ପାରିବ, ସେଭଳି ବି ବ୍ୟବସ୍ଥା ଚାଲିଛି। ତେଣୁ କୁହାଯାଇପାରିବ ଯେ ଜଳକାରେ ପୁଣି ବନ୍ୟା ଦେଖାଦେଲାଣି। ତେଣୁ ଇଏ କୋଉଠି ନା କୋଉଠି ଆଗକୁ ଆହୁରି ବନ୍ୟା ଯେତେ ସମୟ ଗଡ଼ିବ, ଜଳକାର ବନ୍ୟା ପାଣିର ବେଗ ଧୀରେ ଧୀରେ ବଢିବ। ଶୁଭସ୍ମିତା। ନିହାତି ଇଏ ବର୍ତ୍ତମାନର ଯାହା ଚିତ୍ର ରହୁଛି, ଇଏ କହିପାରିବା ସଞ୍ଜୟ, ପୂର୍ବରୁ ମଧ୍ୟ ବାଲେଶ୍ୱରର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖିବାକୁ ମିଳିଥିଲା, କିଛି ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିଥିଲା। ଏହାରି ଭିତରେ ବାଲେଶ୍ୱର ଅଞ୍ଚଳରେ ବାରମ୍ବାର ଯେତେବେଳେ ବନ୍ୟା ସ୍ଥିତି ଉପୁଜୁଛି, ଜଳସ୍ତର ବୃଦ୍ଧି ପାଉଛି, ଲୋକମାନେ ପ୍ରଭାବିତ ହେବାର ଆଶଙ୍କା ରହୁଛି, ଇଏ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଏହାର ମୁକାବିଲା କରିବା ପାଇଁ ବ୍ୟବସ୍ଥା ରହିଛି? ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ ଯଦି କହିବା ଯେ ଉତ୍ତର ବାଲେଶ୍ୱର, ଅର୍ଥାତ୍ ଯୋଉ ତିନୋଟି ନଦୀ ରହିଛି, ବୁଢାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା, ଇଏ ତିନୋଟି ନଦୀର ସ୍ଥିତି ଯଦି କହିବା ଯେ ବର୍ଷା ଦିନରେ ଭୟଙ୍କର ରୂପ ନେଇଥାଏ। କିନ୍ତୁ ତାହାରି ଭିତରେ ସୁବର୍ଣ୍ଣରେଖାରେ 3ଥର ବନ୍ୟା ଏବଂ ଜଳକାରେ 2ଥର ବନ୍ୟା, ଅର୍ଥାତ୍ ମାସକ ଭିତରେ ଯଦି ଦୁଇଟି ନଦୀର 5ଥର ବନ୍ୟା ଦେଖାଦେଲାଣି, ଇଏ କୋଉଠି ନା କୋଉଠି ଯୋଉ ଉତ୍ତର ବାଲେଶ୍ୱରର ତଳିଆ ଅଞ୍ଚଳ, ଅର୍ଥାତ୍ ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର, ଏ 4ଟି ବ୍ଲକର ଅବସ୍ଥା ଭାରି ସଙ୍ଗୀନ। କାରଣ ସେମାନଙ୍କର ଯଦି ଭୋଗରାଇର ସ୍ଥିତି ବର୍ତ୍ତମାନ ଦେଖିବା, ସେମାନଙ୍କର ଏବେ ବି ସୁବର୍ଣ୍ଣରେଖା ବନ୍ୟା ପାଣିରେ ଯୋଉ ମାସକ ତଳେ ଯୋଉ ହେଇଥିଲା ବନ୍ୟା, ସେ ବନ୍ୟା ପାଣି ଭିତରେ ବି ଏବେ ବି ବହୁ ତଳିଆ ଅଞ୍ଚଳ ଲୋକେ ପାଣି ଘେରରେ ରହିଛନ୍ତି। କିନ୍ତୁ ତାହାରି ଭିତରେ ଯେତେବେଳେ ବସ୍ତା କଥା ଆସୁଛି, ବସ୍ତାରେ ଏବଂ ସଦର ବାଲେଶ୍ୱର ସଦର ବ୍ଲକର ଯୋଉ ଦୁଇଟି ପଞ୍ଚାୟତ କଥା ଆସୁଛି, ସେସବୁ ଅଞ୍ଚଳରେ ବନ୍ୟା ପାଣି ଶୁଖି ନାହିଁ। ତେଣୁ ତାପରେ ଅର୍ଥାତ୍ ବନ୍ୟା ପାଣି ପୂର୍ବ ବନ୍ୟା ପାଣି ନ ଶୁଖିବା ପରେ ପୁଣି ବନ୍ୟା ଦେଖାଦେଲାଣି, ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଇଏ କୋଉଠି ନା କୋଉଠି ଲୋକଙ୍କ ଦୁର୍ଦ୍ଦଶା ଧୀରେ ଧୀରେ ବଢିବାରେ ଲାଗିଛି। କାରଣ ଯେଉଁଭଳି ଭାବରେ ସ୍ଥିତିକୁ ସୁଦୃଢ଼ିବା ପାଇଁ ଚେଷ୍ଟା କରୁଥିଲେ ଲୋକେ, କିନ୍ତୁ ସେଇ ସମୟରେ ଯଦି ବୋଝ ଉପରେ ନଳିତା ବିଡ଼ା ସାଜେ ବନ୍ୟା, ତେଣୁ ଇଏ କୋଉଠି ନା କୋଉଠି ଲୋକଙ୍କର ମେରୁଦଣ୍ଡକୁ ଏକ ପ୍ରକାର ଭାଙ୍ଗି ଦେଇଛି। ଅନ୍ୟପଟେ ଯଦି ଦେଖିବା ଯେ ଚାଷ ଜମି କଥା ଯଦି ଦେଖିବା, ପନିପରିବା କଥା ତ ନ କହିଲେ ଭଲ। ମାର୍କେଟରେ ଯୋଉଠି ବାଇଗଣ 30 ଟଙ୍କା 25 ଟଙ୍କାରେ କେଜି ମିଳୁଥିଲା, ଏବେ ସିଏ 100 ପାହାରିଲାଣି। ବିଲାତି ସବୁ କିଛି ପରିବା ଦେଖିବା 100 ଉପରେ ବର୍ତ୍ତମାନ ପରିବା ଦର। କାରଣ ବନ୍ୟାରେ ଚାଷ ଜମି ଯୋଉ ତଳିଆ ଯୋଉ ସୁବର୍ଣ୍ଣରେଖା ହଉ, ଜଳକା ହଉ, ଯୋଉ ନଦୀ କୂଳିଆ ଅଞ୍ଚଳରେ ପରିବା ଚାଷ ହୁଏ, ସେସବୁକୁ ପଚି ସଢି ଭାଙ୍ଗି ମୁଡି ଦେଇଛି ବନ୍ୟା। ତେଣୁ କୋଉଠି ନା କୋଉଠି ଚାଷ କଥା ବି ନ କହିବା ଭଲ। ତେଣୁ ଏ ବନ୍ୟା କୋଉଠି ନା କୋଉଠି ସମସ୍ତଙ୍କୁ ସମସ୍ତଙ୍କର ମେରୁଦଣ୍ଡକୁ ଚହଲାଇ ଦେଇଛି ଏବଂ ଲୋକଙ୍କ ଦୁର୍ଦ୍ଦଶା ଧୀରେ ଧୀରେ ବଢୁଛି। ଏ ବନ୍ୟା ଯଦି ଦେଖିବା, ସୁବର୍ଣ୍ଣରେଖା ହଉ କିମ୍ବା ଜଳକା ହଉ, ବର୍ତ୍ତମାନ ଜଳକାର ଯୋଉ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ଅର୍ଥାତ୍ ଜଳକାର ଜଳସ୍ତର ଯେ ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଛି, ଇଏ କୋଉଠି ନା କୋଉଠି ବଡ ଧରଣର ବନ୍ୟା ହବାର ଯଥେଷ୍ଟ ସମ୍ଭାବନା ହଉଛି। କାରଣ